ଆଜ୍ଞା, କାହାକୁ ବିଶ୍ୱାସ କରିବା ପୂର୍ବରୁ ଟିକେ ଥରେ ଚିନ୍ତା କରିବା ଉଚିତ। କାହିଁକି ନା ଏ ଯୁଗରେ କେହି କାହାର ନୁହଁ ଆଜ୍ଞା। ସମସ୍ତେ ସ୍ୱାର୍ଥ ପାଇଁ ଘୁରି ବୁଲନ୍ତି। ଆପଣ ଯଦି ଟିକେ କାହା ଉପରେ ସରଳ ବିଶ୍ୱାସରେ କଥାବାର୍ତ୍ତା କରିବେ, ଦେଖିବେ ସେ ଆପଣଙ୍କ ଠାରୁ ନିଶ୍ଚୟ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ। କାହିଁକିନା ଆପଣଙ୍କ ସରଳ ବିଶ୍ୱାସ ଦିନେ ଗରଳ ପାଲଟିଯିବ। ଆଉ ସେ ଗରଳ ପାନ କଲା ପରେ ଆପଣ ଆଉ କିଛି ଉପାୟ ପାଇବେନି। ସବୁ ସରିଯାଇଥିବ ଆଜ୍ଞା। ଯେଉଁ ଲୋକକୁ ବିଶ୍ୱାସ କରିଥିବେ ନା, ସେ ଲୋକ ତୁମକୁ ବର୍ବାଦ କରିଦେଇଥିବ। ବୁଝି ବିଚାରି ଆପଣ ଯାହା କଲେ ବିଶ୍ୱାସ କରନ୍ତୁ ଆଜ୍ଞା। ଦେଖିବେ ଆପଣ ଭବିଷ୍ୟତରେ କେବେ ଅସୁବିଧା ଭୋଗ କରିବେନି। ରହିଲି ଆଜ୍ଞା, ନମସ୍କାର।